ଚତୁର୍ଥ ସ୍କନ୍ଧ ଊନବିଂଶ ଅଧ୍ୟାୟ ମୈତ୍ରବାଚ। ହେମନ୍ତେ ପୃଥୁରାଜା ବୋଲେ ସୁତମାଗଧ ଏକ ତୁଲେ। ଭବିଷ୍ୟ କଲେ ଯେତେ ସ୍ତୁତି ଶୁଣି ସାନନ୍ଦ ନରପତି। ଆତ୍ମାର ଗୁଣ କର୍ମ ଶୁଣି ସନ୍ତୋଷ ମନେ ନୃପମଣି। ବାଞ୍ଛିତ ସର୍ବ ସୁଖ ଦେଲା ଅନେକ ମତେ ମାନ୍ୟ କଲା। ଏ ବ୍ରାହ୍ମଣ ଆଦି ଚାରି ବର୍ଣ୍ଣେ ଅମାତ୍ୟ ପୁରୋହିତ ଜନେ। ସକଳ ଜନ ପଦ ଆଣି ସନ୍ତୋଷ କଲା ନୃପମଣି। ବିଦୁରବାଚ। ହେମନ୍ତେ ଗୋପ ରୂପ ଧରି କ୍ଷୀରସ୍ରବିଲାପ ସୁନ୍ଦରୀ। ସ୍ୱଭାବେ ସେ ବହୁ ରୂପିଣୀ କେବା ମହିମା ତାର ଜାଣି। ସ୍ୱଭାବେ ସେ ଅନନ୍ତ ରୂପୀ ଜଗତ ଅଛି ଦେହେ ବ୍ୟାପୀ। ତାହାକୁ କେମନ୍ତେ ଦୁହିଁଲା ଦୋହନେ କେବଶ୍ଚା ହୋଇଲା। ସ୍ୱଭାବେ ଶରୀର ବିଷମ କେବା ତାହାକୁ କଲା ସମ। କିମର୍ଥେ ଅଶ୍ୱମେଧ କଲା କେମନ୍ତେ ବ୍ରହ୍ମ ଶାପ ଦେଲା। ସନକ ନାରଦର ମେଳେ ବ୍ରହ୍ମ ସମାଧି କେତେ କାଳେ। ପଶିଲା ନିଜ ତେଜ ବହି ବ୍ରହ୍ମାର ତହୁଁ ଜ୍ଞାନ ପାଇ। କିମର୍ଥେ ପ୍ରଭୁ ନର ହରି ଜଗତେ ପୃଥୁ ରୂପ ଧରି। ପୁଣ୍ୟ କଥା ବିଚାରିଲେ ଯେ ଯଶ ଜଗତେ ରଖିଲେ। ସେ କଥା କହ ମୁନି ମତେ ମୁଁ ତୋର ସେବକ ଉଚିତେ। ବିଷ୍ଣୁର କଥା ପୁଣ୍ୟ ସାର ଯା ଶୁଣି ତୋର ଇ ସଂସାର। କେମନ୍ତେ ପୃଥୁ ରୂପ ଧରି ଦୋହନ କଲେ ବସୁନ୍ଧରୀ। ତୋବାଚ। ହେମନ୍ତ ବିଦୁର ବଚନେ ମୈତ୍ରେୟ ମୁନି ତ ସମନେ। ପ୍ରଶଂସି ବିଦୁର ବଚନ କହେ ପରାଶର ନନ୍ଦନ। ମୈତ୍ରବାଚ। ଏ ଶୁଣ ବିଦୁର ତୋଷ ମନେ ପୃଥୁକୁ ମିଳିବି ପ୍ରଜନେ। ଜନ ପରଜା ଏକ ମେଳେ ଆସନେ ଅଭିଷେକ କଲେ। ସକଳେ ମିଳି ଏକ ଦିନେ କହିଲେ ପୃଥୁ ସନ୍ନିଧାନେ। ଜନବାଚ। କହନ୍ତି ଶିରେ କର ଦେଇ କ୍ଷୁଧାରେ କମ୍ପେ ଆମ୍ଭ ଦେଇ। କ୍ଷୁଧା ଅନଳେ ଦେହ ମନ କହିଲେ ପୃଥୁ ସନ୍ନିଧାନ। ଥକୁ କର ତୁ କାରଣ ତୋ ପାଦେ ପଶିଲୁ ଶରଣ। କ୍ଷୁଧା ନ ସହେ ଆମ୍ଭ ଦେହ ଭୋନାଥ ଅନ୍ନଦାନ ଦିଅ। କ୍ଷୁଧା ହରଇ ଆମ୍ଭ ପ୍ରାଣ ଭୋନାଥ କର ପରିତ୍ରାଣ। ମୈତ୍ରବାଚ। ହେମନ୍ତେ ପ୍ରଜାଙ୍କ ରୋଦନ ଶୁଣି ଉଚ୍ଛନ୍ନ ପୃଥୁ ମନ। କହଇ ଧାନ୍ୟ କେ ହରିଲା ତୁମ୍ଭକୁ ଏତେ ଦୁଃଖ ଦେଲା। ଶୁଣି କହନ୍ତି ପ୍ରଜାଜନେ ଶୁଣ ରାଜନ ସ୍ଥିର ମନେ। ତୋ ପିତା ଅରାଜକ କାଳେ ଏ ଭୂମି ଗୋରୁ ରୂପେ ବଳେ। ରାତ୍ରେ ସକଳ ଶସ୍ୟ ଖାଇ ଦିବସେ ସମୁଦ୍ରେ ଲୁଚଇ। ଆମ୍ଭର ଶସ୍ୟ ଖାଇ ବଳେ ଭଖିଲା କ୍ଷୁଧାର ଅନଳେ। ତାହାକୁ କେବେ ନ ଦେଖି ଆମ୍ଭେ ହୋଇଲୁ ଏତେ ଦୁଃଖୀ। ମତେ ପ୍ରତିବାକ୍ୟ ଶୁଣି ପୃଥୁ ବିଚାରେ ମନେ ଗୁଣି। ଭୂମିକୁ ମନେ ଧ୍ୟାନ କରି ନିଜକୁ ଦଣ୍ଡ କରେ ଧରି। ବାଣ ନିବେଶି ତୀକ୍ଷ୍ଣ ମୁନେ ତ୍ରିପୁର ବାଦେ ରୁଦ୍ର ଜନେ। ଧରଣୀ ପୃଥୁ ତେଜ ଦେଖି ଧାଇଁଲା ସମୁଦ୍ର ଉପେକ୍ଷୀ। ଭୟେ ଚାହଁ ଦଶ ଦିଶେ ମୃଗ ଯେ ସନେ ସିଂହ ତ୍ରାସେ। ପୃଥୁ ଧାମଇ କୋପ ମନେ ରୋଷିତ ଅରୁଣ ଲୋଚନେ। ସରସନ୍ଧାନ ଧନୁ କରେ ଭୂମିକମ୍ପଇ ପାଦ ଭରେ। ଯେଣେ ପଳାଏ ବସୁନ୍ଧରୀ ପୃଥୁ ଧାମଇ କୋପ କରି। ଏ ଦିଗ ବିଦିଗ ଭୂମି ଶୂନ୍ୟେ ରାଜା ଯେ ମିଳିଲେ ଗଗନେ। ସେ ଚାହାନ୍ତି ପୃଥୁ ଦେଖି କେବା ଅବନି ପ୍ରାଣ ରଖି। ଦେବୀର ଦେହେ ତ୍ରାସ ଲଭେ ପ୍ରାଣୀ ଯେ ସନେ ମୃତ ଭାବେ। ଚଳି ନ ପାରି ଦୁଃଖ ମନେ ମିଳିଲା ପୃଥୁ ସନ୍ନିଧାନେ। ଭୟେ କମ୍ପଇ ବସୁନ୍ଧରୀ ପୃଥୁ ଚରଣେ ମାନ୍ୟ କରି। କହଇ ମଧୁର ବଚନ ଈଷିତ ବିକଳ ବଦନ। ଧରଣୁବାଚ। ତୁ ମହାବିଶ୍ୱ ବ୍ରହ୍ମବେତ୍ତା ଭୂତ ଭବିଷ୍ୟ କାଳ ଜ୍ଞାତା। ପ୍ରାଣୀ ରକ୍ଷଣେ ଜନ୍ମ ତୋର ତୁ ନାଥ ଶରଣ ସୋଦର। ବାଜିଙ୍କାସ ମତେ କର ଅପରାଧୀ ନୁହଁ ତୁମ୍ଭର। ସ୍ତ୍ରୀ ଗୋବଧ ମର ହେଲେ କେମନ୍ତେ ସମ୍ପାଦିବୁ ଭଲେ। ଏକ ମରଣେ ବେନି ଦୋଷ ସଂସାରେ ହେବ ଅପଯଶ। ସ୍ତ୍ରୀଲିଙ୍ଗ ଅପଚୟ କଲେ ପଣ୍ଡିତେ ନିନ୍ଦିବେ ଟି ଭଲେ। ତୁ ନାଥ କରୁଣା ସାଗର ଦୁଃଖୀ ଦରିଦ୍ରଙ୍କ ସୋଦର। ଦଦରା ନାବ ପ୍ରାୟ ମୁଇଁ ଏଭାରା ସହି ନ ପାରଇ। ମୋହର ମଲେ ଜଗତେ ଏଭାର ରଖିବୁ କେମନ୍ତେ। ପୃଥୁରୁବାଚ। ଶୁଣ ଧରଣୀ ମୋ ଉତ୍ତର ତୁମଲେ ଡର ନାହିଁ ମୋର। ମୋହର ଆଜ୍ଞା ଭାଙ୍ଗୁ ତୁଇ ତୋର ମରଣେ ଦୋଷ ନାହିଁ। ତାତ ମରଣେ ଅରାଜକେ ସକଳ ଶସ୍ୟ ଭୁଞ୍ଜି ସୁଖେ। ଖାଇଲୁ ଗୋରୁ ରୂପେ ତୁଇ ସଂସାରେ ଶସ୍ୟ ବୀଜ ନାହିଁ। ଅନ୍ନ ନଥିଲେ ପ୍ରଜାଜନ କେମନ୍ତେ ରହିବେ ଜୀବନ। ଅନ୍ନ ନଥିଲେ ପ୍ରଜାଜନ କେମନ୍ତେ ରଖିବେ ଜୀବନ। ପ୍ରଜା ନଥିଲେ ରାଜା କାହିଁ ଏ ଘେନି ତତେ ମୁଁ ମାରଇ। ଦୁଷ୍ଟ ମାରଣେ ରାଜଧର୍ମ ଏତ ସ୍ୱଭାବେ ରାଜକର୍ମ। ମୁଁ ଯେବେ ନ ପାରିବି ତୋତେ ପ୍ରଜାଏ ବଞ୍ଚିବେ କେମନ୍ତେ। ବିଧାତା ସୃଷ୍ଟି କଲା ଯେତେ ଅର୍ଣ୍ଣ ଜୀବନ ରକ୍ଷା ଅର୍ଥେ। ତୁ ମନ୍ଦ ବୁଦ୍ଧି ଦୁରାଶୟ ମାୟା ଭିଆଣେ ବହୁ ଦେହ। ଏ ପ୍ରଜା ଆନନ୍ଦେ କେମନ୍ତେ ବଞ୍ଚିବେ ଅର୍ଣ୍ଣ ପ୍ରାପତେ। ନାରୀ ପୁରୁଷ ନପୁଂସକେ ପୀଡ଼ିତେ ହନ୍ତି ଯେ ବା ଲୋକେ। ତାହାକୁ ରାଜା ନ ଦଣ୍ଡିଲେ ସେ କି ସଂସାରେ ଥିବେ ଭଲେ। ତାଙ୍କ ମାରଣେ ଦୋଷ ନାହିଁ ସଂସାରେ ଧର୍ମ କଥାଇ। ତୁ ମାୟା ଗୋରୁ ରୂପ ହୋଇ ସକଳ ଶସ୍ୟ ବୀଜ ଖାଇ। ଅବଜ୍ଞା କଲୁ ଯେବେ ମତେ ନିଶ୍ଚେ ଦଣ୍ଡିବି ଆଜି ତୋତେ।
ତୋର ଶରୀର ତୀକ୍ଷ୍ଣ ବାଣେ କାଟିବି ମୁଁ ତିଳ ପ୍ରମାଣେ ବାଣେ ତୋହର ପ୍ରାଣ ହରି ମୁଁ ଏବେ ମାୟା ଯୋଗ କରି ତାରି ମୋହର ଶରୀରେ ପ୍ରଜା ରଖିବି ନିର୍ଭରେ ହେମନ୍ତ କହି ହେଲେ କୋପ ପୃଥିକୀ ଦିଶିଲା ସ୍ୱରୂପ ହେମନ୍ତେ ପୃଥୁ ରୂପ ଚାହିଁ ଭୟ କମ୍ପହି ତାର ଦେହି ପୃଥୁଚରଣେ ଶିର ଦେଇ କହଇ ଅଶ୍ରୁମୁଖ ହୋଇ ପୃଥୁବାଚ ନମସ୍ତେ ପରମ ପୁରୁଷ ଗୁଣ ପ୍ରକାଶେ ତୋର ଦୃଶ୍ୟ ନିଜ ମାୟାରେ କ୍ଷୀଣ ହୋଇ ସଂସାର ହିତେ ବହୁ ଦେଇ ସ୍ୱରୂପା ନଭ ନବବୃତ୍ତି ଦ୍ରବ୍ୟକରଣ କ୍ରିୟାରତି ସକଳ କରୁ ମାୟା ବସେ ଭୂମି ଯେ ସନେ ଜଳ ଗ୍ରାସେ ସର୍ଜି ପାଳିନ କରେ ଅନ୍ନ ଯେ ସ୍ୱୟଂ ପ୍ରକାଶେ ଜଗତ ମତେ ମାରିବାର ସଦେ ଧାମଇ ଉଦ୍ଧୃତ ଆୟୁଧେ କେବା ରକ୍ଷକ ଅଛି ମୋର ତୁ ନାଥ ନ କରୁ ବିଚାର ତୁ ନିଜ ମାୟା ତର୍କ ବଳେ ଜନ୍ତୁକୁ ସର୍ଜୁ ଯୋଗ ବଳେ ତୁ ନାଥ ଧାର୍ମିକଙ୍କ ଗୁରୁ କିମ୍ପା ନ ବୁଝି ମୋତେ ମାରୁ ଅର୍ଣ୍ଣ ନ ପାଇ ପ୍ରଜା ଯେବେ ତୋତେ କହିଲେ ଅନୁଭାବେ ତୁ ନାଥ ଜଗତ ଈଶ୍ୱର ଏ ତୋତେ ନୁହେଁ ଅଗୋଚର ତୁ ଆଦି ପଦ୍ମ କଳ୍ପ ଅନ୍ତେ ଶୁକର ରୂପେ ତୋଳି ଦନ୍ତେ ମୋତେ ସ୍ଥାପିଲୁ ଜନହିତେ ପୁଣି ସଂହାରିବୁ କେମନ୍ତେ କହିଲି ଏବେ ତୋର ଇଚ୍ଛା ଯେମନ୍ତେ କର ତୋର ବାଞ୍ଛା ତୁ ନାଥ ଜଗତ ଈଶ୍ୱର ଏ ତୋତେ ନୁହେଁ ଅଗୋଚର କହି ବିପ୍ର ଜଗନ୍ନାଥ ସୁଜନ ହିତେ ଭାଗବତ ଶ୍ରୀମଦ୍ଭାଗବତେ ମହାପୁରାणे ପାରମହଂସ୍ୟାं सहितं 82 चतुर्थ स्कंदे पृथुराज पृथ्वी संपादने नाम ऊनविंशोऽध्यायः बोलानंदे कवार हरि हरि बोल।